ହେ ଗାଇସ୍, ରାମ ରାମ। ସମସ୍ତଙ୍କୁ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ welcome to Jeet Kumar vlog. ତ କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି? I Hope ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସକାଳୁ ସକାଳୁ ଉଠିକି ମୁଁ ସବୁ କାମ ସାରିଦେଲି, ଫ୍ରେଶ୍ ହେଇଗଲି। ଆଜିକାଲି ଗାଧୋଇବାଟା ବାକି ଅଛି। ଆଉ ଦେଖନ୍ତୁ, ସକାଳୁ ଉଠିକି ଦେଖିଲା ବେଳକୁ ପାଗ କେମିତି ଅଛି ଦେଖନ୍ତୁ। ସବୁ ବର୍ଷା ବର୍ଷା କରିଛି, ଖରା ବି ହେଇନି, ବର୍ଷା ବି କେତେବେଳେ ହେଇଯାଇପାରେ। ତ କ'ଣ କରିବା? ଆଉ ଦେଖନ୍ତୁ ବାରିପଟ, ଆମର ମାମୁଁ ଘର ବାରିପଟ ଦେଖନ୍ତୁ କେମିତି, ବହୁତ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ଜଙ୍ଗଲ ଫଙ୍ଗଲ ଥିଲେ ରହିବାକୁ ବଢ଼ିଆ ଲାଗେ, ଥଣ୍ଡା ଲାଗେ। ଏମିତି ଜଙ୍ଗଲ ଫଙ୍ଗଲ ସବୁ ଥିଲେ, ଏମିତି ଗଛପତ୍ର ଥିଲେ, ଆମେ ଯେଉଁ ଗଛ କାଟି ଦେଉଛେ, ଯଦି ଗଛ ନ କାଟନ୍ତେ, ଯଦି ଏମିତି ଗଛପତ୍ର ଯଦି ରଖନ୍ତେ, ତାହେଲେ ବହୁତ ବହୁତ ସାରା ପଶୁ ପକ୍ଷୀ ବଞ୍ଚିଯାଆନ୍ତେ ଏବଂ ସବୁ ମାନେ ଆଉ କିଛି ବି ସେତେ କିଛି ହୁଅନ୍ତାନି। ତ କ'ଣ କରିବା? ତ ଲୋକ ତ କନଷ୍ଟ୍ରକ୍ସନ୍ ପାଇଁ ସବୁ କାଟି ଦେଉଛନ୍ତି। ରୋଡ଼ କାମ ହେଉଛି ତ ସେଥିପାଇଁ କଟା ହେଉଛି, ଘର ଘର କରୁଛନ୍ତି ତ ସେଥିପାଇଁ କାଟୁଛନ୍ତି। ତ ହେଲେ ବି କହୁଛି, ଗଛପତ୍ର କାଟୁଛନ୍ତି, ଏମିତି ଗଛପତ୍ର ଯଦି ବି ଗୋଟେ ଗଛ କାଟୁଛନ୍ତି, ତାହେଲେ 5ଟା ଗଛ ଲଗାନ୍ତୁ। ତାହେଲେ ବି ଆପଣ ଯାଇକି ଆପଣ ମନକୁ ଖୁସି ମିଳିବ, ଆପଣ ବହୁତ ଖୁସିରେ ରହିବେ। ଏବେ ଖୁସିରେ ନାହାନ୍ତି, କିନ୍ତୁ ଭବିଷ୍ୟତରେ ଯେମିତି ହେଲେ ବି ଖୁସିରେ ରହିବେ। ଆପଣ ଯଦି ମାନେ ଗୋଟେ ଗଛ ଗଛ କାଟିକି ଆଉ ଗୋଟେ ଗଛ ଯଦି ଲଗାଉଛନ୍ତି, କି 5ଟା ଗଛ କାଟିକି ଗୋଟେ ଗଛ ଲଗାଉଛନ୍ତି, କି ଗୋଟେ ଗଛ କାଟିକି 5ଟା ଗଛ ଲଗାଉଛନ୍ତି, ତ ଆପଣ ଏବେ ତ ଖୁସିରେ ନ ରହିଲେ ନାହିଁ, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ଖୁସିରେ ରହିବେ। ତ ସ୍ୱାଗତ କରୁଛି ମୁଁ ଆପଣଙ୍କୁ। କାଲିର ଭିଡ଼ିଓରେ, କାଲିର ଭିଡ଼ିଓ ମୁଁ କମେଣ୍ଟରେ ପିନ୍ କରିଦେବି, ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି। କାଲିର ଭିଡ଼ିଓ ଯାଇକି ଦେଖିଦେବେ। କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, ଆସିଲା ବେଳକୁ ରାତି ହେଇଗଲାଣି, 7:30 ଖଣ୍ଡେ ହେଇଗଲାଣି, 6:30, 6ଟା ଖଣ୍ଡେ ହେଇଗଲା, 6:30, 7ଟା ଖଣ୍ଡେ ହେଇଗଲାଣି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ କାଲିର ଭିଡ଼ିଓ ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆପଣମାନେ ଦେଖିଲା ପରେ ମୋତେ ଆଶା କରୁଛି ଆପଣମାନଙ୍କୁ କାଲିର ଭିଡ଼ିଓଟା ଭଲ ଲାଗିବ। ତ କ'ଣ ଆଉ କରିବା? ଆଉ ମୁଁ ଆଜି ଏତିକି। ଆଉ ଗୋଟେ କଥା କହିବାକୁ ଚାହୁଁଛି। କାଲି ଯେମିତିକି କହିଥିଲି କି କିଛି ଲୋକ ଅଛନ୍ତି, ବିନା ଦୋଷରେ ଲୋକମାନଙ୍କୁ ଦୋଷ ଦେଇ ଦିଅନ୍ତି, ତାକୁ ବିପଦକୁ ଠେଲି ଦିଅନ୍ତି, ବିପଦରେ ପକାଇ ଦିଅନ୍ତି। ତ ମୁଁ ଆଜି ସେଇ ଲୋକମାନଙ୍କୁ କହିବି କି କାହାକୁ କେବେ ବିନା ଦୋଷରେ ଦୋଷ ଦିଅନ୍ତୁନି ଆଉ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ହେଲ୍ପନେସ୍ ହୁଅନ୍ତୁ। ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ସାହାଯ୍ୟ କରିବେ। ଯେଉଁ କିଛି ଲୋକ ଭାବୁଛନ୍ତି କି ମୁଁ ତ ସାହାଯ୍ୟ କରିବି, ମୁଁ ତ ମାନେ କିଛି ଲୋକ ଭାବୁଛନ୍ତି କି ମୁଁ ତାକୁ ସାହାଯ୍ୟ କରୁଛି, କିନ୍ତୁ ସିଏ ମୋତେ ରିଟର୍ନ ସାହାଯ୍ୟ କରୁନି। ଆରେ ଭାଇ, ସିଏ ନ କଲେ କ'ଣ ହେଲା? ସେ ତୁମକୁ ଧୋକା ଦେଲେ କ'ଣ ହେଲା? କିନ୍ତୁ ଆପଣଙ୍କୁ ଭଗବାନ ହିଁ ସାହାଯ୍ୟ କରିବେ। ଏବେ ନହେଲେ ଭବିଷ୍ୟତ ଯେତେବେଳେ ବି ଦରକାର ପଡ଼ିବ, ଭଗବାନ ହିଁ ତ ଆପଣଙ୍କୁ ସାହାଯ୍ୟ କରିବେ। ତ ସବୁ ବିଷୟ ସେଇ ଉପରବାଲା ଉପରେ ରଖନ୍ତୁ। ସେ ଉପରବାଲା ହିଁ ସବୁକିଛି। ସିଏ ଆମକୁ ଦୁନିଆ ଦେଖେଇଛି, ସିଏ ଆମକୁ ଏ ପୃଥିବୀକୁ ଆଣିଛି। ତ ସେ ଉପରବାଲା ଉପରେ ହିଁ ସବୁ କିଛି ବିଷୟ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ। ସିଏ ହିଁ ଦିନ କରୁଛି, ସିଏ ହିଁ ରାତି କରୁଛି, ସିଏ ହିଁ ସବୁ କରୁଛି। ତ ଖାଲି ମନରୁ ମାନେ ଖାଲି ପୂଜା ପାଠ କରିଦେଲେ, ପୂଜା ପାଠ ମନ୍ଦିର ଗଲେ ସେ ସବୁ ଭକ୍ତି ନୁହଁ। ଖାଲି ମନରେ ଭକ୍ତି ଥିବ, ଆପଣ ମାନେ ଯଦି ମନରେ ଆପଣ ଭକ୍ତି ଥିବ, ତାହେଲେ ଭଗବାନ ନିଶ୍ଚୟ ଆପଣଙ୍କୁ ଯେତେ ବଡ଼ ବିପଦରେ ପଡ଼ିଲେ ବି ଆପଣଙ୍କୁ ସେ ରକ୍ଷା କରିବେ। ସେ ଯେଉଁଠି ଯେଉଁଠି ଯେଉଁ ଅସୁବିଧାରେ ଥିଲେ ବି ଆପଣଙ୍କୁ ନିଜ ରୂପରେ ନ ହଉ, କୌଣସି ମନୁଷ୍ୟ ରୂପରେ ବି ଯାଇକି ସାହାଯ୍ୟ କରିପାରନ୍ତି, କାହା ରୂପରେ ବି ଯାଇକି ସାହାଯ୍ୟ କରିପାରନ୍ତି। ତ ସବୁବେଳେ ଏଇଟା ମାଇଣ୍ଡରେ ପୁରାନ୍ତୁ କି ମୁଁ ତାକୁ ସାହାଯ୍ୟ କଲେ ମୋତେ ଉପରବାଲା ସାହାଯ୍ୟ କରିବେ। ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି, ତାଠୁ କେବେ ସାହାଯ୍ୟ ଆଶା ରଖିକି ସାହାଯ୍ୟ କରନ୍ତୁନି କି ହେଲ୍ପଲେସ୍ ରହନ୍ତୁନି। ଆଉ କ'ଣ ଆଉ କହିବେ? ଯେଉଁ କେବେ ହୁଅନ୍ତୁନି। ତ ମୁଁ ଏତିକି ଖାଲି କହିବାକୁ ଚାହୁଁଛି କି ଆପଣମାନେ ଯେଉଁ ସବୁ ଯେଉଁ କାମ କରୁଛନ୍ତି କି ମାନେ ମନ୍ଦିର ଯାଉଛନ୍ତି, ପୁଣି ସେ କିଛି ଲୋକ ଅଛନ୍ତି, ସଂକ୍ରାନ୍ତି ହଉ କି ମାନେ ସଂକ୍ରାନ୍ତି ହଉ, ସୋମବାର ହଉ, ମଙ୍ଗଳବାର ହଉ, ମାନେ ଯେଉଁମାନଙ୍କ ମାନେ କିଛି ଲୋକ ଅଛନ୍ତି, ମନ୍ଦିର ଯିବେ, ଆମିଷ ଖାଇବେ ଆଉ ମାନେ ଡ୍ରିଙ୍କସ୍ କରିବେ, ବହୁତ କିଛି। କିନ୍ତୁ ଆମିଷ ଖାଇଲେ, ଡ୍ରିଙ୍କସ୍ କଲେ ଭଗବାନ ଆଉ ଆମିଷ ଡ୍ରିଙ୍କସ୍ କଲେ କିଛି ଲାଭ ନାହିଁ। ଆପଣ ଚାହୁଁଛନ୍ତି କି ଜୀବନରେ କିଛି କରିବାକୁ, ଜୀବନରେ ଆପଣ ଚାହୁଁଛନ୍ତି ଭଗବାନଙ୍କୁ ମାନେ ଭଗବାନ ଆପଣଙ୍କୁ ସାଥ ଦିଅନ୍ତୁ, ଭଗବାନ ଆପଣଙ୍କ ପାଖରେ ଠିଆ ହୁଅନ୍ତୁ, ତ ସବୁବେଳେ ଭଗବାନଙ୍କ ଉପରେ ହିଁ ଭରସା ରଖନ୍ତୁ, ତାକୁ ହିଁ ବିଶ୍ୱାସ କରନ୍ତୁ। ସେ ହିଁ ଗୋଟେ ଲୋକ ବିଶ୍ୱାସଜନକ। ମାନେ ଏ ଦୁନିଆରେ କେହି ବିଶ୍ୱାସଜନକ ନୁହଁ କି ଆପଣଙ୍କୁ ନିଜ ଲୋକ ବି ଆପଣଙ୍କୁ ଧୋକା ଦେଇକି ପଳେଇବେ। ଆପଣ ନିଜ ଲୋକ ହିଁ ଆପଣଙ୍କୁ ପଇସା ନେଇଯିବେ, ସବୁ କରିଦେବେ। ତାପରେ ଆପଣ ଯେତେବେଳେ ତାକୁ ଫୋନ୍ କରୁଥିବେ, ସେ କହିବେ କି ମୁଁ ଏଇଟା ଅଛି, ଏଇଠି ଅଛି, ଦୁନିଆ ଦୁନିଆ କଥା, ବହୁତ କିଛି କଥା କହିଦେବେ। ତ କେବେ ବି ମାନେ କାହା ଉପରେ ଏତେ ଏତେ ବିଶ୍ୱାସ କରନ୍ତୁନି। ବିଶ୍ୱାସ ଅଧିକ ଯେତେ ଆପଣ ଯଦି ମାନେ ଯାହା ଉପରେ ବି ଅଧିକ ବିଶ୍ୱାସ କରୁଛନ୍ତି, ସିଏ ହିଁ ଆପଣଙ୍କୁ ଶେଷରେ ବିଶ୍ୱାସଘାତ କରିଦେବ, ଧୋକା ଦେଇଯିବ। ତ ଏତେ ବି କାହା ଉପରେ ବିଶ୍ୱାସ କରନ୍ତୁ, ସବୁବେଳେ ଭଗବାନଙ୍କ ଉପରେ ହିଁ ବିଶ୍ୱାସ ରଖନ୍ତୁ। ସେ ଭଗବାନ ହିଁ ଆପଣ ସବୁଥିରେ ସାହାଯ୍ୟ କରିବେ, ସବୁଥିରେ, ସବୁ ବିପଦ ଆପଦରୁ ମୁକୁଳେଇବେ, ସବୁ ବିପଦ ଆପଦରୁ ଆପଣଙ୍କୁ ବାହାର କରିବେ। ତ ମୁଁ ଆପଣମାନଙ୍କୁ ଏତିକି କହିବି କି ଆପଣମାନେ କାଲିର ଭିଡ଼ିଓ, ମୁଁ କାଲିର ଭିଡ଼ିଓ ତ ଆଣିପାରିଲିନି। କାହିଁକି ଆଣିପାରିଲିନି ନା, ବସ୍, ମୁଁ କେମିତି ଫାଷ୍ଟରେ ମୁଁ କହିଯିବି, ଲେଟ୍ ହେଲା। ତ ମୁଁ ଆଜି ଏବେ ବି ପୁଣି ଆଉ ଥରେ କହିଦେଉଛି, ମୁଁ ଆଜି ଭିଡ଼ିଓ 10ଟାରେ ଅପଲୋଡ଼ ହେଇଯିବ। ତ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ମୁଁ ତାକୁ କମେଣ୍ଟରେ ପିନ୍ କରିଦେବି, ଆଉ ଲିଙ୍କଟାର କମେଣ୍ଟରେ ପିନ୍ କରିଦେବି, ଆଉ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଯାଇକି କାଲି ଭିଡ଼ିଓ ଦେଖିଦେବେ। କିଛି ସ୍ୱାର୍ଥପର ମଣିଷ, ସ୍ୱାର୍ଥପର କିଛି ଲୋକଙ୍କ ବିଷୟରେ କହିଛି ମୁଁ, ଯେଉଁମାନେ କି ମାନେ ଅନ୍ୟକୁ ଦୋଷ ଦେଇକି ନିଜକୁ ସବୁବେଳେ ଭାବନ୍ତି ଆମେ ସବୁ, ଆମେ ହେଉଛି ମହାନ। ଅନ୍ୟକୁ ଦୋଷ ଦେଇକି ଦୁଃଖରେ ପକାନ୍ତି, ଅନ୍ୟକୁ ବି ମିଛ କହିକି ଅନ୍ୟ ଲୋକମାନଙ୍କୁ ଫସେଇ ଦିଅନ୍ତି, ଖାଲରେ ପକାଇ ଦିଅନ୍ତି। ଆପଣମାନେ ଗୋଟେ କଥା ଭୁଲି ଯାଉଛନ୍ତି। ଆପଣ ଯଦି ତା ପାଇଁ ଯଦି ଖାଲଟେ ଖୋଲିଛନ୍ତି, ଆପଣ ସେଇ ଖାଲରେ ନିଶ୍ଚୟ ପଡ଼ିବ। ଆଉ ଆପଣ ଯଦି ଅନ୍ୟ ପାଇଁ ପଥରଟେ, ଇଟାଟେ, ମାନେ ଗୁଡ଼ିଟେ ରଖିଛନ୍ତି ତାକୁ ମାରିବାକୁ, ତ ଆପଣଙ୍କୁ ପଥରଟେ ହିଁ ମାରା ହେବ। ଆପଣଙ୍କୁ, ଆପଣଙ୍କ ପାଇଁ ପଥରଟେ ହିଁ ଥୁଆ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ਤੇਰੇ ਥੰਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ।